ହଁ ହଁ ମାଟି ବଡ଼ ଦାଣ୍ଡରେ ପଡ଼ିଛି ପଡ଼ିଛି ତାର ଧାର ଧାର ହୋଇ ଲୁହ ଝରି ଯାଉଛି ଆରେ ତୋତେ ଡାକିଲେ ପରା ଭକ୍ତମାନଙ୍କର ଦୁଃଖ ତୁ ଶୁଣିଥାଉ ଆରେ ତୋ ପାଖକୁ ଆସିଲେ ପରା ଭକ୍ତମାନଙ୍କର ଦୁଃଖ ଦୂର କରିଥାଉ କଣ କଲୁ ମୋ ପ୍ରତି ଟିକେ ଭାଗବତ ଶୁଣିବା ପାଇଁ ଆସିଥିଲି ଭାଗବତ ଶୁଣେଇବା ତ ଦୂରର କଥା ଭଣ୍ଡାକୁ ଲଗେଇ ମତେ ତୁ ମାର ଖାଇଲୁ କି କଲ ପ୍ରଭୁ ଏ କି କଲ